ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ନୂଆ ଅଧ୍ୟାୟ ପରାଗଣ। ପରାଗଣ କହିଲେ କ'ଣ ବୁଝିବା? ପରାଗଣ କହିଲେ ପରାଗ ପେଟିରୁ ପରାଗରେଣୁର ଫଳିକା ଶିଶୁକୁ ସ୍ଥାନାନ୍ତରକୁ ଆମେ ପରାଗଣ କହିବା। ନା କ'ଣ ନା ପରାଗ ପେଟିରୁ ପରାଗରେଣୁର ଫଳିକା ଶୀର୍ଷକୁ ଯଦି ସେ ସ୍ଥାନାନ୍ତରିତ ହୁଏ, ତାହାକୁ ଆମେ ପରାଗଣ କହିବା। ପରାଗଣ ରେଣୁର ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତର ବେଳେ ତାହାର କିଛି କ୍ଷତି ହୋଇନଥାଏ, ପରାଗଣ ସମ୍ପନ୍ନ ହୋଇଥାଏ। ଏଠି ଦେଖୁଛେ ଆମେ ପରାଗଣ ରେଣୁ ଚିତ୍ରର, ତାକୁ ଇଂଲିଶରେ କ'ଣ କୁହାଯାଏ ନା ପୋଲେନ୍ ଗ୍ରେନ୍ ପରାଗ ରେଣୁକୁ। ପରାଗଣ ଦୁଇ ପ୍ରକାରର, ଯଥା ସ୍ୱପରାଗଣ, ପରପରାଗଣ। ସ୍ୱପରାଗଣ ପୁଣି କ'ଣ, ପରପରାଗଣ କ'ଣ ଜାଣିବା। ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେଇ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ସ୍ୱପରାଗଣ କୁହାଯାଏ। ନା କ'ଣ ବୁଝିଲେ? ନା ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷରେ ପଡ଼ୁ ବା ସେଇ ଉଦ୍ଭିଦର ଯେକୌଣସି ଅନ୍ୟ ଫୁଲର ଫଳିକା ଶୀର୍ଷରେ ପଡ଼ିକି ପରାଗଣ କରେ, ତାହାକୁ ଆମେ ସ୍ୱପରାଗଣ କହିବା। ସ୍ୱପରାଗଣରେ ଗୋଟିଏ ଫୁଲ ବା ସେଇ ଗଛର ଅନ୍ୟ ଏକ ଫୁଲ ଜଡ଼ିତ ଥିବାରୁ ଏଥିରେ ପରାଗରେଣୁ କମ୍ ନଷ୍ଟ ହୋଇଥାଏ। ପୁଣି ଏହି ପ୍ରକ୍ରିୟାରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ। ଉଦାହରଣ ଚିନାବାଦାମ, ଚଣା ଏବଂ ମଟର ଫୁଲର ଉଦାହରଣ ଏମାନେ। ପରାଗଣ ଯଦି ସେଇ ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ତାହେଲେ ଏଇଠୁ ଆମେ କ'ଣ ବୁଝିଲେ? ପରପରାଗଣ ଯଦି ପରାଗରେଣୁ ସେହି ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କହିବା। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ତାହେଲେ ପରପରାଗଣ ଦ୍ୱାରା କ'ଣ ଜାତ ହୋଇଥାନ୍ତି? ନା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସୃଷ୍ଟି ହୋଇଥାଏ। ଉଦାହରଣ ଖଜୁରୀ ଫୁଲ। ପରାଗରେଣୁର ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗ ପେଟିକାରୁ ଫଳିକା ଶୀର୍ଷକୁ ବାହିତ ହୋଇଥାନ୍ତି ବା ହୋଇଥାଏ। ତୁମେ ଦେଖୁଥିବ ମହୁମାଛି ମହୁ ଶୋଷିବା ପାଇଁ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯାଇଥାଏ, ଫଳରେ ସେମାନଙ୍କ ଦେହରେ ପରାଗରେଣୁ ଲାଗି ପରାଗ ହୋଇଥାଏ। ସେହିପରି ବାୟୁ, ଜଳ, କୀଟପତଙ୍ଗ ଏବଂ ଜୀବଜନ୍ତୁ ଦ୍ୱାରା ପରାଗଣ ହୋଇଥାଏ। ଏଠି ଆମେ ଦେଖୁଛେ ପ୍ରଜାପତି, ଏଠି ମହୁମାଛିର ଚିତ୍ର। ବିଭିନ୍ନ ପ୍ରକାର ପରାଗ ସଂଗମନ ହେଉଛି। ନେକ୍ସଟ ଦେଖିବା, ଇଏ ହେଉଛି ଆମର ଭଅଁର, ଇଏ ହେଉଛି ଆମର ହମିଙ୍ଗ ବାର୍ଡ, ଇଏ ଆମର ବାଦୁଡ଼ି, ପ୍ରଜାପତି। ବିଭିନ୍ନ ପ୍ରକାର ପରାଗ ସଙ୍ଗମ। ନିମ୍ନଲିଖିତ ଉଦ୍ଭିଦ ନା ତୁମ ପାଇଁ କାମ 10.8ରେ କ'ଣ ଥିଲା? ନା ନିମ୍ନଲିଖିତ ଉଦ୍ଭିଦ ମାନଙ୍କରେ ପରାଗଣ କେଉଁ ମାଧ୍ୟମରେ ହୁଏ? ଧାନ, ମକା, ସୋରିଷ, ଚିଙ୍ଗୁଡ଼ିଆ ଦଳ, ଗେଣ୍ଡୁ ଫୁଲ, ଏଗୁଡ଼ିକ ଜାଣିବା। 2ରେ ଏକା ଭଳିଆ ମାଧ୍ୟମରୁ ପରାଗଣ କରୁଥିବା ଫୁଲ ଓ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ ସମାନତା ଅଛି? ଯଦି ଅଛି, ତାର ତାଲିକା ପ୍ରସ୍ତୁତ କରିବାକୁ ଆମକୁ ଦେଇଛି। ଆମେ ପରେ ଦେଖିବା। ତାପରେ ଆସିଲା ଆମର କ'ଣ ନା ସମାୟନ। ସମାୟନ କହିଲେ କ'ଣ ବୁଝିବା? ନା ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳୀ କୋଷ ଏବଂ ଦୁଇଟି ମେରୁନଷ୍ଟି କୋଷ ଯୋଡ଼ି ହୋଇ ରହିଥାଏ। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ତାହା ହେଲା ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୁଏ। ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସମାୟନ କରେ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନ ଦ୍ୱୟକୁ ଆମେ ଦ୍ୱିସମାୟନ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଅନ୍ୟ ଏକ ପୁଯୁଗ୍ମକ ଦୁଇ ମେରୁ ନଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରିଥାଏ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ଓ ତ୍ରିସଂଯୋଜନ କୁହାଯାଏ। ଦ୍ୱିସମାୟନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଓ ଡିମ୍ବାଶୟଟି ବଢ଼ି ଫଳଟିଏ ଜାତ ହୁଏ। କ'ଣ ଶିଖିଲେ ଆଜି? ସବୁ ଜୀବ ବଂଶ ବିସ୍ତାର କରନ୍ତି। ଉଦ୍ଭିଦମାନେ ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି। ଅପୁଷ୍ପକ ଉଦ୍ଭିଦ ବିଖଣ୍ଡନ ଓ କଳିକରଣ ଦ୍ୱାରା ଅଙ୍ଗୀୟ ଜନନ କରୁଥିଲା ବେଳେ ସପୁଷ୍ପକ ଉଦ୍ଭିଦମାନେ କାଣ୍ଡ, ମୂଳ, ପତ୍ର ସାହାଯ୍ୟରେ ଅଙ୍ଗୀୟ ଜନନ କରନ୍ତି। ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଜନନ ଜଳରେଣୁ ଓ ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ। ଗୋଟିଏ ଫୁଲ ଏକଲିଙ୍ଗୀ ବା ଉଭୟଲିଙ୍ଗୀ ହୋଇପାରେ। ତାହା ବ୍ୟତୀତ ଏକବାସୀ ବା ଦ୍ୱିବାସୀ ଉଦ୍ଭିଦ ଅଛନ୍ତି। ପରାଗରେଣୁ ପରାଗପେଟିକାରେ ସୃଷ୍ଟି ହୁଏ ଓ ଡିମ୍ବକ ଡିମ୍ବ କୋଷ ମଧ୍ୟରେ ଥାଏ। ପରାଗଣ ଦ୍ୱାରା ପରାଗରେଣୁର ଫଳିକା ଶୀର୍ଷକୁ ପରାଗଣ ଦ୍ୱାରା ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହୋଇଥାଏ। ପରାଗଣ ଦୁଇ ପ୍ରକାରର, ସ୍ୱପରାଗଣ, ପରପରାଗଣ। ସ୍ୱପରାଗଣ ଗୋଟିଏ ଉଦ୍ଭିଦ ସଂଶ୍ଳିଷ୍ଟ ହେଉଥିଲା ବେଳେ ପରପରାଗଣ ସେହି ଜାତିର ଦୁଇଟି ଉଦ୍ଭିଦ ସଂଶ୍ଳିଷ୍ଟ। ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁ ଦ୍ୱାରା ପରାଗଣ ହୋଇଥାଏ। ପୁଂଯୁଗ୍ମକ ଓ ସ୍ତ୍ରୀଯୁଗ୍ମକ ମିଳନକୁ ସମାୟନ କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ଓ ତ୍ରିସଂଯୋଜନ ହୋଇଥାଏ। କେଉଁ ଉଦ୍ଭିଦରେ? ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ଓ ତ୍ରିସଂଯୋଜନ ହୋଇଥାଏ। ସମାୟିତ ଡିମ୍ବକୁ ଯୁଗ୍ମଜ କହନ୍ତି। ଯୁଗ୍ମଜରୁ ଭ୍ରୂଣ ବଢ଼ି ନୂତନ ସପୁଷ୍ପକ ଉଦ୍ଭିଦଟିଏ ସୃଷ୍ଟି ହୁଏ। ଏତିକିରେ ଆମର ଚାପ୍ଟର ସରିଯାଉଛି। Thanks. ପରେ ଅଭ୍ୟାସ କାର୍ଯ୍ୟଟି ଆମେ କରିବା।